स्वाधीनता दिवस ପାଇଁ ଭାଷଣଟିଏ। ଚାଲ ଷ୍ଟାର୍ଟ କରିବା। ସମସ୍ତଙ୍କୁ ନମସ୍କାର ଓ ଶୁଭ ସକାଳ। ମୋର ନାମ ହେଉଛି ସୁନିତା। ଆଜି ହେଉଛି ଅଗଷ୍ଟ 15 ତାରିଖ। ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା। ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆମ ଦେଶ ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଏହା ଭାରତର ଜାତୀୟ ପର୍ବ ଅଟେ। ଆମେ ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରୁ। ଆମେ ଜାତୀୟ ସଙ୍ଗୀତ ଗାନ କରୁ। ମୁଁ ମୋର ଦେଶକୁ ବହୁତ ଭଲ ପାଏ। ଥ୍ୟାଙ୍କ୍ସ ଫର୍ ୱାଚିଂ।